ପୂଜା କରୁଛ କିସ ସକାଳୁ ସକାଳୁ? କିସ ସକାଳୁ ସକାଳୁ କିସ କରୁଛୁ? ଜହ୍ନି ତରକାରୀ କିଏ ଖାବ? ତମେ ଖାବ, ବାପା ଖାଇବେ। କାଲି ଆମ ଏଇଠି ଘର ପାଖରେ ବାଡ଼ିରୁ ହେଇଥିଲା ଜଣଙ୍କର ସେ ଦେଲେ, ସେଥିପାଇଁ ମୁଁ କହିଲି ଗରମ ଗରମ କରିଦିଏ ସକାଳୁ ସକାଳୁ ଖାଇକି ଯିବୁ। କାହିଁକିନା ସବୁ ଆଇବ ରାତିରେ ଯାଇକି, ସେଥିପାଇଁକି କରିଦେଲି। ଏଇ କଣ କହୁଥିଲି, ଏଇ ପରିବାରର ନାମ କଣ? ଜହ୍ନି ତ? ଏଇ ପରିବାରର ନାମ ଜହ୍ନି। ମୁଁ ତ ଦେଖିଥିଲି ଜହ୍ନି କେଇଦିନ। ଜହ୍ନି ଖାଇଛି, କିନ୍ତୁ ଜହ୍ନି କୁହନ୍ତି, କିନ୍ତୁ ଏଗୁଡ଼ା ଜହ୍ନି ବିନି ମୁଁ ଜାଣିଥିନି। ହଉ ଜଲ୍ଦି ଜଲ୍ଦି ତରକାରୀ ବନାଅ, ଜଲ୍ଦି ଜଲ୍ଦି ବନାଅ, କିଛି ବନାଉଛ ବନାଅ, ମୁଁ ଦେଖିବି ଟିକେ ଆଜି ଖାଇବି, ଟେଷ୍ଟ କରିକି ଯିବି ଦେଖ କେମିତି ଲାଗୁଛି। ଟାଇମ୍ ଏବେ 5ଟା 43, 6:30 ବେଳକୁ, 6:30 ଆଗରୁ। ଏଇ ଉଁଚା କାଟୁଥିଲୁ ଦେଖିନୁ, ଉଁଚା ତରକାରୀ ଆଣେ ଚାଲିଗଲୁ ନା। ଆଉ କେଟା କଷ୍ଟ ସବୁ କାମ କରିପାରିଲେ ସବୁ ପଡ଼ିଲା। ଓ ଜଲ୍ଦି ଆଣନ୍ତୁ, ଜଲ୍ଦି ଆଣନ୍ତୁ, ଜଲ୍ଦି ଆଣନ୍ତୁ। ପିଆଜ ଭାଜିକି ଫୁଟଣ ଦେଇକି ଲଙ୍କା ଶୁଖିଲା ଲଙ୍କା ଦେଇକି ପିଆଜ ଭାଜିକି ତାପରେ ଏଥର ଜହ୍ନିକୁ ଦେଇଦେବା। ଜହ୍ନି ତ ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁକି, ଜହ୍ନି ତ ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁକି। ତରକାରୀ ହେଇଗଲାନି? ହଁ ହେଇଗଲା, ତରକାରୀ ତ ହେଇଗଲାନି। ଓ ସାଙ୍ଗମାନଙ୍କୁ ଏଥର ଯାହା କହିବେ କୁହନ୍ତୁ ଆଉ। ସାଙ୍ଗମାନେ ଯଦି ଜହ୍ନି ତରକାରୀ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ କାହିଁକି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଶୁଣିଦେବି କହିଲେ ମୁଁ ପୁଣି ଥରେ ଆଉ ଥରେ ଜହ୍ନି ତରକାରୀ ଆଣିବି। କିନ୍ତୁ ଆଜି ଟିକେ ଡେରି ହେଇଗଲା, ଦେଖିବାର ନାହିଁ, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ରାନ୍ଧିବି। ନାଲି ମୋ ତରକାରୀ ଆମ୍ବ ସରିଗଲାଣି, ଏବେ ଚାଲନ୍ତୁ ମୋ ଛୁଆକୁ। ବାପା ଦେଖ, ସମସ୍ତେ ଦେଖୁଛନ୍ତି, ଦେଖ, ଏଇ ଦେଖ ରଖୁଛି। ଜୟ ଜଗନ୍ନାଥ।